অষ্টগ্রহ মধ্যে পৃথিবী শ্রেষ্ঠ, তা মধ্যে শ্রেষ্ঠ যে অটে ভারত। ସେହି ଦେଶ ମଧ୍ୟରେ ଓଡ଼ିଶା ନାମ, ତା ମଧ୍ୟରେ ପ୍ରସିଦ୍ଧ ଅଟେ ଗଞ୍ଜାମ। ଗଞ୍ଜଇ ଅମୃ ନାମ ଉତ୍ପତ୍ତି, ତା ମଧ୍ୟରେ ବିଖ୍ୟାତ କଳା ସଂସ୍କୃତି। ଭଞ୍ଜ କବି ଠାରୁ ରଥ କବି ଯାଏ, ଗଞ୍ଜାମ ସର୍ଦା ପୂଜନୀୟ ହୁଏ। ମହେନ୍ଦ୍ରଗିରି ଯେ ମୁକୁଟ ଜାଣ, ଋଷିକୁଲ୍ୟା ନୀତି ଧୁଏ ଚରଣ। ପ୍ରସିଦ୍ଧ ଖାଦ୍ୟ ଯେ ମାଣ୍ଡିଆ ଯାଉ, ତାକୁ କି ମନରୁ ଭୁଲିବି ଆଉ। ବନ ପରିବେଶ ଅତି ସୁନ୍ଦର, ତାର ପ୍ରମାଣ ଯେ ଗୋପାଳପୁର। ଚିଲିକା ତା ଠାରୁ ଅଟେ ସୁନ୍ଦର, ମା କାଳିଜାଗିରି ସାହା ମୋର। আড়ম্বরে যার হুয়াই পূজা, মন্দির আগরে উড়াই ধ্বজা। ভক্তଙ୍କୁ ভক্তিরে আণই টাଣି, শ্রেষ্ঠ শক্তি পীঠ মা তারা তারিণী। যৌগণ আঠগণ কেতে যে স্থান, মারদা তহিରୁ ହେଲା ଅନ୍ୟୁନ। ଆହୁରି ତୃତୀୟ କୋଣାର୍କ ଜାତ, ଗଞ୍ଜାମ ବକ୍ସରେ ହେଲା ଅଙ୍କିତ। ଜନ୍ମିଲେ ଠାରେ ବହୁ ବୀର ସୁତ, ଜନ୍ମିଲେ ପୁଣି ଯେ କଳିଙ୍ଗ ପୁତ୍ର। ତାଙ୍କ କର୍ମ ବଳେ ଆନନ୍ଦ ଏଠି, ଗର୍ବେ ଗର୍ଜିଲା ମୋ ଗଞ୍ଜାମ ମାଟି। ନୁହେଁ ମୁଁ ଲେଖକ, ନୁହେଁ ମୁଁ କବି, ଯାହା ମୁଁ ଲେଖିଲି ମନରୁ ଭାବି। ଏହି କବିତାଟି ମୋର ପ୍ରଥମ, ତ୍ରୁଟି ଥିଲେ ମତେ କରିବେ क्षमा।